ବାରମ୍ବାର ଖବର ପ୍ରସାରଣ ପରେ ବି ଚେତା ପଶୁନି ପ୍ରଶାସନର। ମାଲକାନଗିରି ସଦର ମହକୁମାର ସମସ୍ତ ରାସ୍ତା ଉପରେ ଗାଈ ଗୋରୁ ମାଳମାଳ। ଚରମ ନିଦ୍ରାରେ ଜିଲ୍ଲା ପ୍ରଶାସନ ଅଚଳ ଅବସ୍ଥାରେ ବଞ୍ଚିବା ଗୁହାଳ। ମାଲକାନଗିରି ଜିଲ୍ଲା ସଦର ମହକୁମାର ଦୈନିକ ବଜାରଠାରୁ ଆରମ୍ଭ କରି ସମସ୍ତ ମୁଖ୍ୟ ରାସ୍ତା ଉପରେ ଗାଈ ଗୋରୁ ମାଳମାଳ ହେଉଛନ୍ତି। ମରଣ ଜନତା ପାଲଟିଛି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ। ଜିଲ୍ଲାର ସବୁ ପ୍ରମୁଖ ରାସ୍ତାରେ ପ୍ରତ୍ୟେକ ଦିନ ଅନେକ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ରାତି ପାହିଲେ ଅଞ୍ଚଳର ମୁଖ୍ୟ ରାସ୍ତାରେ ଅନେକ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି ଏବଂ ଅନେକ ଗାଡ଼ି ମୋଟର ବସ୍ ଟ୍ରକ୍ ଯିବା ଆସିବା କରୁଛି। ଏସବୁ ଦେଖି ବି ଚୁପ୍ ରହିଛି ମାଲକାନଗିରି ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ। ମାଲକାନଗିରି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଞ୍ଚଳବାସୀ ଅଭିଯୋଗ କରିବା ଛାଡ଼ିଦେଲେଣି। ମାଲକାନଗିରିର ମୁଖ୍ୟ ରାସ୍ତା ଏବେ ଭଗବାନଙ୍କ ଭରସାରେ ଚାଲିଛି। ଆଗକୁ ପୂଜା ବଜାର ଆସୁଥିବା ବେଳେ ଆଉ କେତେ ଦୁର୍ଘଟଣା ଘଟିଲେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ପୌର ପରିଷଦର ଚରମ ନିଦ୍ରା ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପୌର ପରିଷଦର ଅଧିକାରୀମାନେ ଯିବା ଆସିବା କରୁଥିଲେ ମଧ୍ୟ ରାସ୍ତା ଉପରେ କିପରି ଗାଈ ଗୋରୁ ହଟାଯିବ ତା ଉପରେ କୌଣସି ଅଧିକାର ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଦୁର୍ଘଟଣାରେ କେତେ ଯେ ନିରୀହ ଜୀବନ ଯିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।